ଆପଣଙ୍କ ପ୍ରିୟ ଚ୍ୟାନେଲ କବିତାର ସମାରୋହ କବିତାଞ୍ଜଳିକୁ ସ୍ୱାଗତ। ଜୀବନକୁ କିଏ ଦୁଃଖରେ ଭରା ବୋଲି ଭାବେ, କିଏ ଜୀବନ ଭିତରେ ସୁଖର ବତିଘରଟିଏ ଦେଖେ। ଆସନ୍ତୁ ପଢ଼ିବା କବି ଶରତ କୁମାର ଦାସଙ୍କ କଲମରୁ ଜୀବନ ଉପରେ ଆଧାରିତ କବିତାଟିଏ। କବିତାର ଶୀର୍ଷକ ଜୀବନ। ଜୀବନ ଏକ ସ୍ମିତ ଫେନିଳ ଚଳଚଞ୍ଚଳ ନଈ। ଅପରୂପ ପ୍ରେମ କାଞ୍ଚଲାରେ ସାଇତା ଏଠି ଆଶ୍ଚର୍ଯ୍ୟ ସମ୍ଭୋଗ ପ୍ରାପ୍ତି ଓ ପ୍ରସିଦ୍ଧି। ମଣିମୁକ୍ତା ବିମଣ୍ଡିତ ବାସବ ସଦନ, ଉର୍ବଶୀ ମେନକା ନୃତ୍ୟରତା ଚିରକାଳ। ଝରେ ଏଠି ମୃଦୁ ମନ୍ଦାକିନୀର ପ୍ରଶାନ୍ତ ନିର୍ଝର, ଫୁଟେ ତାରାଫୁଲ କଦମ୍ବ ସୁଗନ୍ଧ ରାଜ। ମହ ମହ ବାସ୍ନାରେ ପାଗଳ ଭ୍ରମର। ଉଦୟରାଗର ଆଭାରେ ମାଟି ମନ୍ତ୍ରସିଦ୍ଧ, ପ୍ରଣୟର ମଧୁଶାଳା ଗାଏ ଜୀବନ ସଙ୍ଗୀତ। କୁଆଁରୀ ମନର ନୀଳ ପଣତରେ ନୃତ୍ୟରତେ ମେଘାମ୍ବରୀ। ଜୀବନଟା ନୁହେଁ ଏକ ନିର୍ବାପିତ ଦୀପଶିଖା, ଅଜଣା ଶବ୍ଦଙ୍କ ସଂଳାପ, ଦୁଃସ୍ୱପ୍ନଙ୍କ ଛାତିର ଫର୍ଦ୍ଦରେ ମିଟିମିଟି ତାରାଙ୍କ ଭୋକ। ଜୀବନ ଏକ ଚିର ପ୍ରବାହିତ ସ୍ରୋତସ୍ୱିନୀ, ଚିରରହିତ ଶସ୍ୟକ୍ଷେତ୍ର। କବିତାଟି କେମିତି ଲାଗିଲା? ଭଲ ଲାଗିଲା ନା? ଯଦି ଭଲ ଲାଗିଲା ତ କ'ଣ କରିବେ ଜାଣିଛନ୍ତି? ଭିଡ଼ିଓ ଟିକେ ଲାଇକ୍ କରିଦେବେ, ଆମମାନଙ୍କୁ ଭଲ ଲାଗିବ। ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ ରଖିଥାନ୍ତୁ। ଉପସ୍ଥାପନାରେ ଯଦି କିଛି ଦୋଷ ତ୍ରୁଟି ରହିଗଲା, କ୍ଷମା କରିବା ଅନାମିକାକୁ। ଆସିବ ଆଉ ଏକ କବିତା ସହିତ ଆସନ୍ତା ଅଧ୍ୟାୟରେ। ଆଜ୍ଞା ଦିଅନ୍ତୁ, ରହୁଛି, ନମସ୍କାର।